ଭାଗ୍ୟକୁ କେବେ ବି ପଚାରିବନି କି ତୁ ଆଜି ପର୍ଯ୍ୟନ୍ତ ମତେ କେତେ ଦେଇଛୁ। ପ୍ରଶ୍ନ ନିଜକୁ କରିବ କି ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କଣ କରିଛି। ଜୀବନର ରାସ୍ତା ଭଲେ ଯେତେ କଠିନ ହେଇଥାଉ କେବେ ହତାଶ ହେବ ନାହିଁ। ଖରା ଭଲେ ଯେତେ ପ୍ରବଳ ହେଇଥାଉ ସମୁଦ୍ରକୁ କେବେ ବି ଶୁଖାଇ ପାରିବ ନାହିଁ। ସମୟ ଫସେଇଛି କିନ୍ତୁ ବ୍ୟସ୍ତ ହବାର କିଛି କାରଣ ନାହିଁ। ସମୟ ଚକ୍ରରେ ହାରିଯିବାର ମନୁଷ୍ୟ ତୁ ନୁହେଁ। ଆମେ ଯେବେ ଜନ୍ମ ହେଇଥିଲେ ମନେ ପକା, ଆମେ ଯେବେ ଜନ୍ମ ହେଇଥିଲେ ଦୁନିଆ ହସୁଥିଲା ଆଉ ଆମେ କାନ୍ଦୁଥିଲେ। ଏମିତି ଆମେ କର୍ମ କରିବା ଆଉ ଆମେ ହସିବା ଆଉ ଦୁନିଆ ହିଁ କାନ୍ଦିବ।